ପଶ୍ଚିମବଙ୍ଗ ଏବଂ ଆସାମ ପରେ ପ୍ରଚାର କରିବା ପାଇଁ ଏବେ ଦକ୍ଷିଣ ଭାରତରେ ମୋଦି। ତାମିଲନାଡୁ ଗସ୍ତ କରି 4ଟି ନିର୍ବାଚନ ସମାବେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି ମାରାଥନ ପ୍ରଚାର। ମଦୁରାଇରେ ଆଜି ପ୍ରଧାନମନ୍ତ୍ରୀ ମୋଦି ଡିଏମ୍କେ ଏବଂ କଂଗ୍ରେସକୁ ଟାର୍ଗେଟ୍ କରିଛନ୍ତି। ମୋଦି କହିଛନ୍ତି ଯେ ଡିଏମ୍କେ ଏବଂ କଂଗ୍ରେସ ସୁରକ୍ଷା କିମ୍ବା ସମ୍ମାନର ଗ୍ୟାରେଣ୍ଟି ଦେବ ନାହିଁ। ଫ୍ରେଣ୍ଡସ୍, ଗାଇଡେଡ୍ ବାଇ ଦ ମନ୍ତ୍ରାସ୍ ଅଫ୍ ସବ୍କା ସାଥ୍ ସବ୍କା ବିକାଶ ସବ୍କା ବିଶ୍ୱାସ ଦ ଏନ୍ଡିଏ ଗଭର୍ଣ୍ଣମେଣ୍ଟ ଇଜ୍ ୱାର୍କିଂ ଟୁ ବ୍ରିଙ୍ଗ ଅ ପଜିଟିଭ ଚେଞ୍ଜ ଇନ୍ ଦ ଲାଇଫ୍ସ ଅଫ୍ 130 crore ଇଣ୍ଡିଆନ୍ସ ଫର୍ ତାମିଲନାଡୁ ଆଣ୍ଡ ଏସ୍ପେସିଆଲି ସଦର୍ନ ତାମିଲନାଡୁ ୱି ୱାଣ୍ଟ ଟୁ ଫୋକସ୍ ଅନ୍ ଇନ୍ଫ୍ରାଷ୍ଟ୍ରକ୍ଚର ଇରିଗେସନ୍ ଇନ୍ଭେଷ୍ଟମେଣ୍ଟ। ସେପଟେ ପ୍ରଧାନମନ୍ତ୍ରୀ ମୋଦି ଏକଥା ମଧ୍ୟ କହିଛନ୍ତି ଯେ ଡିଏମ୍କେ ଏବଂ କଂଗ୍ରେସର କୌଣସି ବିକାଶ ଏଜେଣ୍ଡା ନାହିଁ, ଏଣୁ ତାମିଲନାଡୁର ଲୋକମାନେ ଏମାନଙ୍କର ମିଛ ଜାଣିସାରିଲେଣି। ଫ୍ରେଣ୍ଡସ୍, ସାଉଥ୍ ତାମିଲନାଡୁ ଆଣ୍ଡ ସ୍ପେସିଆଲି ମଦୁରାଇ ହାଜ୍ ଏ ସ୍ପେସିଆଲ ଆସୋସିଏସନ୍ ୱିଥ୍ ଏମ୍ଜିଆର୍। ମଦୁରାଇ ବିରନ୍, ହୁ କ୍ୟାନ୍ ଫର୍ଗେଟ୍ ଦିସ୍ ଫିଲ୍ମ? We all know who was among those who lent his voice to MGR. It was T.M. Sundar Rajan. In 1980s, Congress dismissed MGR's democratically elected government. Elections were called and MGR won from the Madurai base seat. The people of Madurai stood behind him like a rock. ସେହିପରି ତାମିଲନାଡୁର ଲୋକପ୍ରିୟ ଉତ୍ସବ ଜଲ୍ଲିକଟ୍ଟୁ ଉପରେ ୟୁପିଏ ସରକାର ରୋକ ଲଗାଇଥିବା କଥା ମୋଦି କହିଛନ୍ତି। 2011 ୟୁପିଏ ଦିଲ୍ଲୀରେ କ୍ଷମତାରେ ଥିଲା ଏବଂ କେନ୍ଦ୍ର ସରକାରରେ ଡିଏମ୍କେର ଏକ ବଡ଼ ମନ୍ତ୍ରଣାଳୟ ଥିଲା। ୟୁପିଏ ସରକାର ଜଲ୍ଲିକଟ୍ଟୁକୁ ସେତେବେଳେ ବାରଣ କରିଥିଲେ। To be the only protectors of Tamil culture, but the fact suggests something else. Let me take you back in the year 2011. UPA was in power in Delhi. DMK had big ministries in the center. The same UPA government, the same UPA government banned Jallikattu. One UPA leader described Jallikattu as a barbaric practice. Really? Is that the word you use for something that is part of Tamil culture for centuries? Barbaric practice? ତାମିଲନାଡୁରେ ନିର୍ବାଚନ ପ୍ରଚାର ଲାଗି ଗତକାଲି ବିଳମ୍ବିତ ରାତିରେ ପ୍ରଧାନମନ୍ତ୍ରୀ ମୋଦି ତାମିଲନାଡୁରେ ପହଞ୍ଚିଥିଲେ। ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ପ୍ରଥମେ ମଦୁରାଇର ପ୍ରସିଦ୍ଧ ମୀନାକ୍ଷୀ ମନ୍ଦିରରେ ପ୍ରାର୍ଥନା କରିଥିଲେ। ଏହି ବିଶେଷ ଅବସରରେ ପ୍ରଧାନମନ୍ତ୍ରୀ ପାରମ୍ପରିକ ପୋଷାକରେ ନଜର ଆସିଥିଲେ। ତେବେ 234 ସିଟ୍ ବିଶିଷ୍ଟ ତାମିଲନାଡୁ ବିଧାନସଭାରେ April 6 ନିର୍ବାଚନ ଆରମ୍ଭ ହେବାକୁ ଯାଉଛି। ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।